ଆରେ ସେ ଘରେ ବେଡସିଟ୍ଟା ପକେଇଲୁନି। ହେ ଆଇଲାଣି। ହଁ ହଁ ଜ୍ୱାଇଁ ପୁଅ, ହଁ ହଁ। ଘରେ ସବୁ ବାପା ବୋଉ ସବୁ ଭଲ ଅଛନ୍ତି? ହଉ ହଉ ଆସ ବସ। ଶୁଣ ସେପଟେ ରୁମ୍କୁ ପଳା, ସେଇଠି ଏସି ଲଗେଇ ଦେଇଛୁ ଆମେ। ହଁ ହଁ ଯାଇ କେତେ କାମ ଅଛି ଲୋ ମା। ଓହୋ ବୁଝିଲୁ ମାନି, ଜ୍ୱାଇଁ ପୁଅକୁ ଆମର ପେଟି ମାଛ ଭଲ ଲାଗେନି କି? 15 ପିସ୍ ପେଟି ମାଛ ନେଇଯାଇଛି। ହାଁ ମୁଣ୍ଡ ହିଲୋ ହେଇ, ଏ ଘରେ ପୋଡ଼ା ମୋ ନେଟୱାର୍କଟା ଭଲ ଆସୁନି। ତୁ ମୁଣ୍ଡ ମାଛ କହିଛୁ, ମତେ ପେଟି ମାଛ ଶୁଭୁଛି। ହ୍ୟାଲୋ ଶୁଣୁନ, ଆସିଲା ବେଳକୁ 5ଟା ମୁଣ୍ଡ କାଟିକି ନେଇ ଆସିବ। ଓହୋ ମାନେ ମାଛ ମୁଣ୍ଡ। କି ଗରମ ହଉଛି ହେ ମା ମଙ୍ଗଳା। ଜ୍ୱାଇଁ ପୁଅ ପ୍ରଥମ ଥର ଘରକୁ ଆଇଛନ୍ତି, ଏଇ ଟାଇମରେ ଲାଇନଟା ପଳେଇଲା, ସେ କଣ ଗରମରେ ଶୋଇବେ? ଏ ମାଲୋ ଲାଇନଟା ପଳେଇ ଆସିଲ ମା। 101ଟା ନଡିଆ ବାଡେଇଲ ମା। ହେ ମା ଯାହା ହଉ ମାଲୋ, ତୁ ମାର ମନ କଥା ବୁଝିଲୁ ମା। ହଁ ହଁ ଜ୍ୱାଇଁ ପୁଅ, ହେଲା ହେଲା। ଯୋଉ ବାଡ଼ିର ପରିବା କିଛି ଦେଇଦେଇଛି, ଆଉ ନନା ବୋଉଙ୍କ ପାଇଁ ଶାଢ଼ୀ ଆଉ ଡ୍ରେସ୍ ଦେଇଛି। ଦେଖ ତାଙ୍କୁ ଭଲ ଲାଗିବ କି କଣ, ଯାହା ଯେମିତି ନେଇ ଆସିଛି। ଆଉ ମାନିଟାକୁ ଦେଖୁଥିବ, ତା ମୁଣ୍ଡରେ କିଛି ନାହିଁ। ଏତିକି ଗୋଟେ ଅଧେ ଦିନ ପାଇଁ ଆସିକି ଯାଉଛ, ଆଉ 15-20 ଦିନ ରହିଥିଲେ ଭଲ ଲାଗିଥାନ୍ତା। ହଉ ଭଲରେ ଯିବ, ଭଲରେ ଯିବ। ଘରେ ପହଞ୍ଚିକି ଫୋନ କରିବୁ।